ଯାଜପୁର ଜିଲ୍ଲାରେ ମଦପନ୍ୟା ସୁୟ ଛୁଟିଥିଲା। ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ପୋଲିସ ବିଭାଗ ଧରପଗଡ଼ କରୁଥିଲା। ଜିଲ୍ଲାପାଳଙ୍କ ତାଗିଦରେ ଅବକାରୀ ବିଭାଗ ଚେଇଁ ଉଠିଛି ଜିଲ୍ଲାରେ ଏବଂ ଆରମ୍ଭ ହୋଇଛି ଧରପଗଡ଼। ଯାଜପୁର ରୋଡ୍ ଅବକାରୀ ବିଭାଗର ରଗଡ଼ି ବ୍ୟାସନଗର ଅଞ୍ଚଳରେ ଚଢ଼ାଉ କରି 805 ଲିଟର ମଦ, 11ଟି ବାଇକ୍ ଓ 16 ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। ରଗଡ଼ି ବ୍ୟାସନଗର ଓ କୋରେଇ ବ୍ଲକର ବିଭିନ୍ନ ଅଞ୍ଚଳରେ ବିପୁଳ ପରିମାଣର ବିଦେଶୀ ମଦ ଯାଉଥିବା ଜିଲ୍ଲା ଅବକାରୀ ଆରକ୍ଷୀ ଦେବୀ ପ୍ରସାଦ ଦାସ ବିଶେଷ ସୂତ୍ରରୁ ଖବର ପାଇଥିଲେ। ତେବେ ବେଆଇନ ଦେଶୀ ମଦ ବେପାରକୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ପାଇବା ପରେ ଅବକାରୀ ନିରୀକ୍ଷକ ସ୍ୱପ୍ନାରାୟଣୀ ସାହୁଙ୍କ ନେତୃତ୍ୱରେ ଯାଜପୁର ରୋଡ୍ ଅବକାରୀ ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ଓ ତାଙ୍କ ଟିମ୍ ରଗଡ଼ି, ସୋବରା, ଧବଳଗିରି, ମୁଞ୍ଜମାଳ, ବଳଦିଆ ଆଦି ଅଞ୍ଚଳ ଚଢ଼ାଉ କରି ମୋଟରସାଇକେଲ ନେଇଯାଉଥିବା ଦେଶୀ ମଦ ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଆମର ଯାଜପୁର ଜିଲ୍ଲାର ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ଦାସଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ନିରୀକ୍ଷକ ଶ୍ରୀମତୀ ସ୍ୱପ୍ନାରାଣୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଁ ଏବଂ ମୋର ଟିମ୍ ଗତକାଲି ଏବଂ ଆଜି 2 ଦିନ ଧରି ଆମେ ଚଢ଼ଉ ଜାରି ରଖିଥିଲୁ ଏବଂ 2 ଦିନରେ କାଲି 6 ଗୋଟି ମୋଟରସାଇକେଲ ସହିତ 8 ଜଣଙ୍କୁ ଗିରଫ କରିବା ସହିତ 425 ଲିଟର ଦେଶୀ ରନ୍ଧା ମଦ ଜବତ କରିଥିଲି ଏବଂ ଆଜି 5 ଗୋଟି ବାଇକ୍ ସହିତ 8 ଜଣଙ୍କୁ ଗିରଫ କରାଯାଇଛି ଏବଂ 380 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି। ବର୍ତ୍ତମାନ ତାଙ୍କୁ କୋଭିଡ଼ ପରୀକ୍ଷା ପାଇଁ ପଠାଯିବ, କୋଭିଡ଼ ପରୀକ୍ଷା ଏବଂ ମେଡ଼ିକାଲ ଏକ୍ଜାମିନ୍ କରାଯିବ, ତାପରେ ମାନ୍ୟବର ଜେଏମ୍ଏଫ୍ସିଙ୍କ ଅଦାଲତରେ ଫରୱାର୍ଡ଼ କରାଯିବ। ମଦ ସବୁ ଆପଣଙ୍କର ଯେଉଁ ଆନ୍ଦପୁର ଜିଲ୍ଲାର ଗରାମ ଅଞ୍ଚଳରୁ ସବୁ ଆସୁଛି। ଆଜି ଟୋଟାଲ ଆକ୍ୟୁଜ୍ 16 ଜଣ ଫରୱାର୍ଡ ହୁଏ। ଯାଜପୁର ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ।